ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ରେ ଦେଖିଥିବେ ଯେ ଭାରତ ଆଣୁଛି ନିଜର ୟୁଟ୍ୟୁବ୍। ତ ଫ୍ରେଣ୍ଡସ୍, ଆପଣ ଠିକ୍ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ପ୍ରସାର ଭାରତୀ ବିଷୟରେ ଭଲରେ ଜାଣିଥିବେ। ଯଦି ଜାଣିନାହାନ୍ତି, ତେବେ ପ୍ରସାର ଭାରତୀ ବିଷୟରେ ମୁଁ ଆପଣଙ୍କୁ କହୁଛି, ଭଲରେ ବୁଝନ୍ତୁ। ତ ଫ୍ରେଣ୍ଡସ୍, ପ୍ରସାର ଭାରତୀ ହେଉଛି ଭାରତର ସାର୍ବଜନିକ ପ୍ରସାରଣ ସଂଗଠନ ଅଟେ, ଯାହାକି ସଂସଦର ଗୋଟିଏ ଅଧିନିୟମ ଦ୍ୱାରା ସ୍ଥାପିତ ହୋଇଥିବା ଗୋଟିଏ ସ୍ୱାୟତ୍ତ ଆଇନଗତ ନିକାୟ ଭାବେ ଗଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ପୂର୍ବରୁ କାମ କରୁଥିବା ଦୂରଦର୍ଶନ ଟେଲିଭିଜନ ଏବଂ ଆକାଶବାଣୀ ରେଡ଼ିଓକୁ ସ୍ୱାୟତ୍ତତା ପ୍ରଦାନ କରିବା। ତ ଫ୍ରେଣ୍ଡସ୍, ସିମ୍ପୁଲରେ କହିବାକୁ ଗଲେ ଦୂରଦର୍ଶନ ଓ ଆକାଶବାଣୀ ନ୍ୟୁଜ୍, ଯାହାକି ଆମେ ଟିଭି ଓ ରେଡ଼ିଓ ମାଧ୍ୟମରେ ଦେଖୁଥିଲେ ବା ଶୁଣୁଥିଲେ। ଗୁଗଲରେ ଆପଣ ପ୍ରସାର ଭାରତୀ ଲେଖିକି ସର୍ଚ୍ଚ କଲେ ବି ପଢ଼ିପାରିବେ ପ୍ରସାର ଭାରତୀ କ'ଣ। ତ ଫ୍ରେଣ୍ଡସ୍, ଆପଣ ଏବେ ଭାବୁଥିବେ ଯେ ଦୂରଦର୍ଶନ ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଏହି ଦୂରଦର୍ଶନ ବା ପ୍ରସାର ଭାରତୀର ସିଇଓ କହିଥିଲେ ଯେ ନିଜ ଦେଶର ୟୁଟ୍ୟୁବ୍ ତିଆରି କରିବା ଦରକାର। कहीं ना कहीं से एक खबर मुझ तक पहुंची है, वो ये कि भारत जो है, भारत की सरकार जो है, प्रसार भारती जो है, एक तैयारी कर रही है यूट्यूब के पैरेलली एक प्लेटफॉर्म लाने की। क्या है वो? यूट्यूब हो, चाहे और भी दूसरे वीडियो शेयरिंग प्लेटफॉर्म्स, इसका किसी अंतर्राष्ट्रीय मुद्दे से कोई ऐसा रिलेशन नहीं है। लेकिन ज़रूर है कि माननीय प्रधानमंत्री जी का ये कहना है कि हमें अपने देश के प्लेटफॉर्म्स खड़े करने चाहिए। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ସ୍ପିଚ୍ରେ କହିଥିଲେ ଯେ ଆମକୁ ଆତ୍ମନିର୍ଭର ଭାରତ ଗଢ଼ିବା ଉଚିତ। मेक इन इंडिया के संकल्प को आगे बढ़ाना है। आपको आत्मनिर्भर भारत के संकल्प को आगे बढ़ाना ତ ଫ୍ରେଣ୍ଡସ୍, ଆତ୍ମନିର୍ଭର ଭାରତ କ'ଣ? ଆତ୍ମନିର୍ଭର ଭାରତ ମାନେ ଆମେ ନିଜ ଦେଶରେ ସବୁକିଛି ତିଆରି କରିବା, ଅନ୍ୟ ଦେଶ ଉପରେ ଭରସା କରି ଚଳିବା ନାହିଁ। ତ ଫ୍ରେଣ୍ଡସ୍, ଏବେ ଯେଉଁ ଆମେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ୟୁଜ୍ କରୁଛୁ, ଏହା ଆମ ଦେଶର ନୁହଁ, ସବୁ ବାହାର ଦେଶ ଆମେରିକାର। ତ ଫ୍ରେଣ୍ଡସ୍, ଆମ ଦେଶରେ କ'ଣ ଟେକ୍ନୋଲୋଜିର ଅଭାବ ଅଛି? ସାଇଣ୍ଟିଷ୍ଟର ଅଭାବ ଅଛି? ତ ଆମେ ନିଜ ଦେଶରେ କାହିଁକି ୟୁଟ୍ୟୁବ୍ ବନେଇ ପାରିବା ନାହିଁ? ତ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଇଣ୍ଡିଆନ୍ ୟୁଟ୍ୟୁବ୍ user ଅଛନ୍ତି ଆଉ ୟୁଟ୍ୟୁବ୍ ଏବେ ଇଣ୍ଡିଆନ୍ ଚ୍ୟାନେଲ୍କୁ ବହୁତ ଷ୍ଟ୍ରାଇକ୍ ମଧ୍ୟ ଦେଇଦେଉଛି। ଇଣ୍ଡିଆରେ 3 ଆରବ ପ୍ଲସ୍ ଅଧିକ ୟୁଟ୍ୟୁବ୍ ୟୁଜର୍ ଅଛନ୍ତି, ଯିଏକି କେବଳ ୟୁଟ୍ୟୁବ୍ ଦେଖନ୍ତି, ଆଉ 2 ଲକ୍ଷରୁ ବି ଅଧିକ କ୍ରିଏଟର୍ ଅଛନ୍ତି। ଯଦି ନିଜ ଦେଶ ଭାରତର ୟୁଟ୍ୟୁବ୍ ଆପ୍ ବନେଇବେ, ତେବେ ଆମ ଦେଶକୁ ବି ଲାଭ ହେବ ଆଉ ଆମକୁ ବି। ତ ଫ୍ରେଣ୍ଡସ୍, ଏବେ ଆପଣ ସବୁ ବୁଝିପାରୁଥିବେ। ଏହିଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।